ଜୟ ଜଗନ୍ନାଥ। ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଅସୀମ ଭକ୍ତି କରୁଥିବା ଜଣେ ବନ୍ଧୁ, ଯାଜପୁରିଆ ବନ୍ଧୁ, ତାଙ୍କ ନାଁ ବନ୍ଧୁ ମହାନ୍ତି। କରଣିଆ ପିଲା, ଲୋକ ଘରେ ମୂଲ ଲାଗି ପାରୁନାହାନ୍ତି, ଏଣୁ ତେଣୁ ମହତ ଭିକ୍ଷା କରି ବନ୍ଧୁ ଆତ୍ମୀୟ ଚିହ୍ନା ଜଣା ଯେଉଁମାନେ ଥିଲେ ସମସ୍ତଙ୍କୁ ଧରିକିରି ମାଗି ଯାଚିକିରି ଖାଇସାରିଲେଣି। ଭୋକ ପଛରେ ଆଉଟୁ ପାଉଟୁ ହେଉଛନ୍ତି। ପିଲାଙ୍କୁ ପେଟ ପୂରା ଦେଇସାରି ଯାହା ବଳକା ହୁଏ ସେଇ ଦୁଇଟା ସ୍ୱାମୀ ସ୍ତ୍ରୀଟା ଭୁଞ୍ଜନ୍ତି। ସମଧର୍ମାବଲମ୍ବୀ ପତ୍ନୀ, ଯିଏକି ସ୍ୱାମୀଙ୍କ ଧର୍ମରେ ନିଜକୁ ଅନୁପ୍ରାଣିତ କରିଥାନ୍ତି, ତାଙ୍କ ଉପରେ ଆତ୍ମବିଶ୍ୱାସ ଥିଲା ତାଙ୍କର ସ୍ୱାମୀଙ୍କ ଉପରେ ପତ୍ନୀଙ୍କର। ପତ୍ନୀ ସେଦିନ ରାତିରେ ପତିଙ୍କର ସ୍ୱାମୀଙ୍କର ସେବା କରୁ କରୁ କହିଲେ, ହଇଓ ଏଠି ତ ଚିହ୍ନା ଜଣା ସମସ୍ତଙ୍କ ପାଖରୁ ମାଗି ଯାଚିକି ଖାଇଲୁଣି, କେତେଦିନ ଏମିତି ଆମେ ଆଉ ଭୋକ ଉପାସରେ ପଡ଼ି ରହିବା? ଆଉ କେହି ତୁମର ବନ୍ଧୁ ନାହାନ୍ତି? ବନ୍ଧୁ ମହାନ୍ତି କହି ପକେଇଲେ, ନାହାନ୍ତି, ସବୁଠାରୁ ବଡ଼ ବନ୍ଧୁ ଜଣେ ଅଛନ୍ତି। ଗୋଟେ କାମ କରଲୋ, ସାଙ୍ଗ ହେଇକି ପିଲାପିଲିଙ୍କୁ ଧରିକିରି ଆମେ ସିଧାସଳଖ ଚାଲ ଯିବା ପୁରୀ। ପୁରୀରେ ଜଣେ ବନ୍ଧୁ ଅଛନ୍ତି ମୋର। ରାତି ପାହିବା ଆଗରୁ ସେଦିନ ଏମାନେ ପିଲାପିଲିକି ଧରିକି ସମସ୍ତେ ଚାଲିବାକୁ ଆରମ୍ଭ କଲେ ଯାଜପୁରରେ। ସେତେବେଳେ ଗାଡ଼ି ମଟର କିଛି ନଥିଲା, ଚାଲି ଚାଲି ଯାଉଥିଲେ। ଏଇ ଚାଲି ଚାଲି ଯାଇକିରି ଯେଉଁଦିନ ଆସିକିରି ପୁରୀରେ ପହଞ୍ଚିଲେ, ସେତେବେଳକୁ ପହଡ଼ ଲାଗି ହେଇଗଲାଣି, ପ୍ରଭୁଙ୍କର ପହଡ଼ ହେଇଗଲାଣି, ପ୍ରସାଦ ଲାଗି ସରିଲାଣି, ଦରଜା ସବୁଆଡ଼େ ବନ୍ଦ ହେଇଗଲାଣି। ଏପଟ ସେପଟ ଦେଖିକି କୁଆଡ଼େ ଯିବେ, କାହାକୁ କହିବେ, କ'ଣ କରିବେ, ଏଇ କଥା ବନ୍ଧୁ ମହାନ୍ତି ଚିନ୍ତା କରୁ କରୁ ତାଙ୍କୁ ମୁଣ୍ଡରେ ଗୋଟେ ଚିନ୍ତା ଢୁକିଗଲା। ରାତିଟା ତ ଆପାତତଃ ଯଦି ସେମାନେ ବିଶ୍ରାମ କରନ୍ତି, ଆଗାମୀକାଲି ସକାଳେ ବନ୍ଧୁଙ୍କୁ ବି ଦେଖେଇବେ, ବନ୍ଧୁଙ୍କର ଦିଆ ପ୍ରସାଦ ଗଣ୍ଡେ ପାଇବେ। ଆଜ୍ଞା, ଅଗ୍ନିକୋଣରେ ରୋଷଶାଳରୁ ତତଲା ପେଜ ଯେଉଁ ବାଟ ଦେଇ ଶ୍ରୀମନ୍ଦିରରୁ ବାହାରି ଯାଉଛି, ଅଗ୍ନିକୋଣରେ ଯାଇକିରି ସେଠି ପହଞ୍ଚିଲେ। ଜହ୍ନ ରାତି, ନିଜ ଗାମୁଛାକୁ ପାରିଦେଲେ, ପିଲାମାନଙ୍କୁ ଶୁଆଇ ଦେଲେ। ଭୋକରେ ଆଉଟୁ ଆଉଟୁ ପିଲା ହେଉଛନ୍ତି। ତେଣୁ ତେନି ଗୋଟିଏ ମୁଚା କୁଚା ବେଲାଟା ତାଙ୍କ ପାଖରେ ଥିଲା, ବେଲା ଆଜ୍ଞା, ସିଲଭରର ବେଲା। ତାକୁ ନେଇ ସେଇ ଯେ ପେଜ ବୋହି ଆସୁଥିଲା ରୋଷେଇ ଘରୁ, ସେ ପେଜର କୁଣ୍ଡରେ ବୁଡ଼େଇକିରି ବିଲଟେ ଆଣିଲେ ଏବଂ ନିଜେ ପିଇଲେ ଆଗେ, ସ୍ତ୍ରୀକି ଦେଲେ, ପିଲାମାନଙ୍କୁ ଡାକିକି କହିଲେ, ନିଅ ନିଅ, ଆଜି ଏତକ ପିଇକି ରାତିଟା ଶୋଇଯାଉ, ରାତି ପାହୁ। ବନ୍ଧୁ ଘର କବାଟ ତାଟି ପଡ଼ିଲାଣି, ଏତେ ରାତିରେ ଆଉ ଡାକିବା ନାହିଁ। ଇଏ ସତରେ ବୁଝିଗଲେ, ବିଶ୍ୱାସ କଲି, ଆତ୍ମବିଶ୍ୱାସ ଥିଲା ସ୍ୱାମୀଙ୍କ ପ୍ରତି। ପିଲାମାନଙ୍କ ମୋର ଅଗାଢ଼ ଭକ୍ତି ଥିଲା, ବିଶ୍ୱାସ ଥିଲା ପିତାଙ୍କ କଥା ଉପରେ। ରାତିରେ ଶୋଇଲେ ଆଜ୍ଞା, ପେଜ ନଳା ପାଖରେ ଶୋଇଲେ, ଅଗ୍ନିକୋଣରେ ରୋଷ ଘରୁ ସେ ପେଜ ବାହାରି ଆସୁଥିଲା, ସେଇ ପେଜକୁ ବେଲାରେ ଆଣି ଅନ୍ଧାର ରାତିରେ ସମସ୍ତେ ମୁନ୍ଦାଇ ମୁନ୍ଦାଇ ପିଇ ଦେଇ ଶୋଇଗଲେ। ରାତି ପାହିବାକୁ କିଛି ସମୟ ଅଛି, ବନ୍ଧୁ ମହାନ୍ତି ଚଙ୍ଗ ଚଙ୍ଗ ଡାକୁଛନ୍ତି, ପେଟକୁ ବି ଭୋକ ଅଛି, ପିଲାମାନେ ଭୋକରେ ଆଉଟୁ ପାଉଟୁ, ନିଦ ହେଉନି, ଏପଟେ ଚଢ଼ୁଛି ମଶା ମାଛିରେ ହାଉ ଯାଉ, ମଶା ଘୋଡ଼ଉ ଘୋଡ଼ଉ ପିଲାକୁ ଆଉଁସି ସାଉଁସି ଦେଇକିରି ରାତିଟାକୁ ଅଧା ପରେ ପରେ ହଠାତ୍ ଜଣେ ଦକ୍ଷିଣ ଦିଗରୁ ଦକ୍ଷିଣ ଦୁଆର ପାଖକୁ ଗୋଟେ କେହି ଡାକିଲା, ହୋ ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ ହୋ, କେଉଁଠି ତୁମେ? ଚମକି ପଡ଼ିଲା ବନ୍ଧୁ ମହାନ୍ତି। ଏପଟେ ସେପଟେ ଚାଣି ଯାଇ ଦକ୍ଷିଣ ଦିଗକୁ ଚାହିଁଛନ୍ତି, ଜଣେ ପେଟ ବାହାରିଥିବା, ବାଙ୍ଗରା ହେଇଥିବା, କଳା ରଙ୍ଗର ବ୍ରାହ୍ମଣ, ଦୁଇ କାନ୍ଧରେ ଦୁଇଟା ଗାମୁଛା, କମରରେ ଗୋଟେ ଗାମୁଛା ଭିଡ଼ା ହେଇଛି, ଗୋଟେ ଥାଳିରେ କିଛି କପଡ଼ା ଘୋଡ଼େଇକିରି ନେଇକିରି ଆଉଛନ୍ତି। ଇଏ ଛିଡ଼ା, ଆଜ୍ଞା ଓଳଗି, ଆଜ୍ଞା ଓଳଗି, ମୁଁ ଆଜ୍ଞା ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ। କହିଲେ, ପିଲାମାନେ କାହାନ୍ତି? କହିଲେ, ସେଇଠି ଅଛନ୍ତି। କହିଲେ, ନିଅ, ପ୍ରଭୁ ପଠାଇଛନ୍ତି, ଆକୁ ପାଇଦିଅ। ବିଗଳିତ ହେଇଗଲା ତ ହୃଦୟ ତାଙ୍କର, ଆଖିରୁ ଅଶ୍ରୁ ଝରି ପଡ଼ିଲା। ଡାକିଲେ, ହଇଲୋ ଶୁଣୁଛୁ, ଉଠୁ ଉଠୁ ଉଠୁ, ଦେଖେଇ ବନ୍ଧୁ କେମିତି ଜାଣିପାରିଛନ୍ତି ଆମେ ଆସି ଏଠି ଶୋଇଛୁ ବୋଲି। ହେଇ ଦେଖେ ଦେଖେ, ଥାଳିର ଥାଳି ଖେଚୁଡ଼ି ଭୋଗ ଆଜ୍ଞା, ସୁନା ଥାଳିରେ ପରସା ହେଇଥିବା ଶ୍ରୀ ଜଗନ୍ନାଥଙ୍କୁ ସେ ପ୍ରସାଦ ଥାଳିକି ଧରି ବ୍ରାହ୍ମଣ ଜଣକ ଆସିକିରି ଆଙ୍କ ପାଖରେ ପେଜ ନଳ ପାଖରେ ପହଞ୍ଚି ତାଙ୍କୁ ପଢ଼େଇ ଦେଲେ। କହିଲେ, ନିଅ ବନ୍ଧୁ, ତମ ବନ୍ଧୁ ଦେଇଛନ୍ତି। ପତ୍ନୀ କହିଲା, ତାହେଲେ ବନ୍ଧୁ ଘର ଏଇଟା, ଏଇଟା ସତ। କିନ୍ତୁ ବନ୍ଧୁ ମହାନ୍ତି ସତରେ ସିଏ ବନ୍ଧୁ ବୋଲି ଭାବିନଥିଲେ, ପ୍ରଭୁଙ୍କୁ ବନ୍ଧୁ ଭାବିଥିଲେ। ସୁନା ଥାଳିରେ ତାଙ୍କୁ ଏ ଖେଚୁଡ଼ି ପ୍ରସାଦ, ଡାଲି ଡାଲମା ତରକାରୀ ପତ୍ର ଦେଲି। ରାତିରେ ଉଠିକି ଅନ୍ଧାର ରାତିରେ ସେମାନେ ଗପ ଗପ କରି, ଭୋକ ପେଟ ନା, ପେଦ ମୁଣ୍ଡେଇ ପୁଇକି ଶୋଇଥିଲି। ରାତିରେ ଅଧେ ଉଠିକିରି ଗପ ଗପ କରିକି ସମସ୍ତେ ଖାଇଗଲେ। ତାପରେ ଖାଇସାରିଲା ପରେ ସେ ନାଳରେ ଯାଉଥିବା ପାଣିରେ ତାକୁ ଧୋଇଦେଲେ ଥାଳିଟାକୁ। ଦେଖିବାକୁ ଚିକି ଚିକି ମାରୁଛି ସୁନା ଥାଳିଟା, ଡର ଲାଗିଲା। ବିଦେଶ ଜାଇଗା, ଯାଜପୁର ପୁରୀ ଆଜ୍ଞା ଗୁଡ଼ାଏ ବାଟ ଚାଲିକି ଯାଇଛନ୍ତି, ପଥଶ୍ରାନ୍ତ ହେଇଛନ୍ତି, କ୍ଳାନ୍ତ ହେଇ ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ଧରିକିରି। ଇ ସମସ୍ତେ ସାଦରରେ ଗ୍ରହଣ କଲେ ସିନା, ଏ ଥାଳି ଦେଖି ନିଜେ ନିଜେ ଭୟ କରିଗଲେ। ବନ୍ଧୁ ମହାନ୍ତି ସୁବର୍ଣ୍ଣର ଥାଳି ଘଷେଇକି ଖୋଜିଲେ, ବ୍ରାହ୍ମଣକୁ ଏପଟ ସେପଟ ଧାଇଁ ଧାଇଁକି ଗଲେ, ଆଉ ତାଙ୍କୁ ଦେଖା ପାଇଲେ ନାହିଁ। କ'ଣ କରିବେ? ଛିଣ୍ଡା ଗାମୁଛା ଖଣ୍ଡେ ଦେଇକିରି ସେ ଥାଳିଟାକୁ ଘୋଡ଼ାଇ ରଖିଲେ, ମୁଣ୍ଡ ତଳେ ଦେଇକି ରାତିରେ ଶୋଇଲେ। ପହଡ଼ ପଡ଼ିଲା 4ଟା ବେଳେ, ଭୋର 4ଟାରେ ମଙ୍ଗଳ ଆରତୀ ପାଇଁ ପହଡ଼ ଖୋଲିଲା। ପ୍ରଭୁଙ୍କ ମଙ୍ଗଳ ଆରତୀ ହେବ, ଭୋଗ ଲାଗି ହେବ। ସେତେବେଳେ ସୁନା ଥାଳିର ଖୋଜା ପଡ଼େ। ସୁନା ଥାଳି ଶ୍ରୀମନ୍ଦିର ଭିତରେ ନାହିଁ, ଚାରିଆଡ଼େ ଜଗୁଆଳି ଅଛନ୍ତି। ମନ୍ଦିର ଜଗୁଆଳି ବସିଛନ୍ତି ଚାରିପଟରେ, କିନ୍ତୁ କେହି ଭିତରକୁ ଯାଇନାହିଁ, କି ଭିତରୁ ଥାଳି ବାହାରକୁ ଆସିନାହିଁ। କୁଆଡ଼େ ଗଲା ବୋଲି କହି ଯିଏ ପହଡ଼ କରିଥିଲେ ସେଇ ପଣ୍ଡାକା ଉପରେ ଆଇନ ଲାଗୁ କରାଗଲା। ଶ୍ରୀଛାମୁରେ ଗଜପତିଙ୍କ ପାଖ ପର୍ଯ୍ୟନ୍ତ ଗଲା କଥା। ଇଏ କହିଲା, ପ୍ରଭୁ ସତ କହୁଛି, ଠି ଜଗନ୍ନାଥଙ୍କ ଦହି, ମୁଁ ପହଡ଼ କଲା ବେଳକୁ ଭୋଗ ଲଗେଇକିରି ସେଇଠି ଥାଳିଟା ଥୋଇଥିଲି, ଭୋଗ ବି ମୁଁ ଆଣିନି ବାହାରକୁ, ରାତି ଭୋଗ କରି ମୁଁ ପଳେଇ ଗଲି ପ୍ରଭୁ। ତାକୁ ସଙ୍ଗେ ସଙ୍ଗେ ଦଣ୍ଡାଦେଶ କରି ୟାକୁ ଅଟକ ରଖ, ସକାଳେ ବିଚାର ହେବ। ହଠାତ୍ ଘୁମେଇ ପଡ଼ିଯାଉଛନ୍ତି ରାଜା। ନିର୍ଦ୍ଦେଶ ଆସିଲା, ପ୍ରଭୁ ନିଜେ ପଡ଼ିଯାଇଥିବା ଏ ବନ୍ଧୁ ମହାନ୍ତି ପତିତକୁ ପରିତ୍ରାଣ କରିଛନ୍ତି। କହିଲେ, ହି ରାଜନ, ଯାଜପୁରିଆ ବନ୍ଧୁ ମୋର ଆସିକି ଅପେକ୍ଷା କରିକି ପେଜ ନଳ ପାଖରେ ଭୋକ ଉପାସରେ ଦୀର୍ଘ ଦିନ ଚାଲି ଚାଲି ଆସି ସେଇଠି ଶୋଇଯାଇଛି, ତାର ଭୋଗ ଥାଳି ମୁଁ ତାକୁ ଦେଇଛି। ସେତେବେଳକୁ ଆଜ୍ଞା ସ୍ୱପ୍ନାଦେଶ ହେବା ପୂର୍ବରୁ ଲୋକମାନେ ଚାରିପଟରେ ଜଗୁଆଳି ଖୋଜିଲେଣି, ଥାଳିଟା କୁଆଡ଼େ ଗଲା। ଇଏ ଆଖପାଖ ଡାକି ଲୁଚି ଛପି ହେଉଛି, କାହିଁକି ସୁନା ଥାଳିଟା ନା, ଇଏ ଧରିଦ୍ରିଆ ବେଶରେ ଯାଇଛନ୍ତି। ତାକୁ ଦେଖିକି ବାଡ଼େଇଲେ କୌଶି ପିଚାରି, ବେତରେ ମାଡ଼ ଖାଇଲା ବନ୍ଧୁ ମହାନ୍ତି ଆଜ୍ଞା। ସିଏ ବି ମାରିପାରନ୍ତି ଆଜ୍ଞା, ତାରି ବି ପାରନ୍ତି ସତରେ। ସେପଟେ ଆହା ମାରଣା ମାରଣା କହି ପଣ୍ଡାମାନେ ଦୌଡ଼ି ଆସି କହିଲେ, ନାଇଁ ରେ, ପ୍ରଭୁ ନିଜେ ତାକୁ ଦେଇଥିଲେ, ସିଏ ଚୋରି କରିନାହିଁ, ସିଏ ଚୋର ନୁହେଁ, ତାକୁ ମାରଣା ମାରଣା ମାରଣା। କଥା ସମସ୍ତେ ଶୁଭିଲା, ସମସ୍ତ କାନକୁ ବିଶ୍ୱାସ ଆସିଲା। ରାଜା ତା ପାଇଁ ସବୁଦିନ ପାଇଁ ପଡ଼ି ବ୍ୟବସ୍ଥା କରିଦେଲେ, ଖାଇବାର ବ୍ୟବସ୍ଥା କରିଦେଲେ। ଦୀର୍ଘ ଦିନ ଧରି ବନ୍ଧୁ ମହାନ୍ତି ମଧ୍ୟ ସେ ପତିତ ଉଦ୍ଧାରଣ ପାଇଁ ଶ୍ରୀ ପତିତ ପାବନଙ୍କ ଶରଣରେ ସେଠି ରହି ସମସ୍ତଙ୍କୁ ଭୋକିଲାରୁ, ଭୋକରୁ, ଉପାସରୁ ବଞ୍ଚେଇ ନେଲା ଏବଂ ସେଇଠି ପ୍ରସାଦ ଖାଇ ଦୀର୍ଘ ଦିନ ରହିଥିବାର ପ୍ରଥା ଅଛି। ଏ ପତିତ ତାରଣ ସେ। ଜୟ ଜଗନ୍ନାଥ।